Hare Krishna everyone, welcome or welcome back to my another mini vlog. So after so many days ମୁଁ ଆଉ ଗୋଟେ vlog ନେଇକି ଆପଣମାନଙ୍କ ପାଖକୁ ପଳାଇ ଆସିଛି କିନ୍ତୁ I am very sorry ଏତେ ଲେଟ୍ ହେଇଥିବାରୁ ତ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ ଆଉ ସକାଳୁ ଉଠିକି ଭାଉଜ ତାଙ୍କର ବ୍ରେକଫାଷ୍ଟର ପ୍ରିପାରେସନ୍ ସବୁ ସାରି ଦେଇଥିଲେ ତାପରେ ଆମକୁ ଟିକେ ମନ୍ଦିର ଯିବାର ଥିଲା ସେଥିପାଇଁ ମୁଁ ଏଠି ଫୁଲ୍ ରେଡ଼ି ହେଇକି ବସି ଯାଇଥିଲି କିନ୍ତୁ ଅପେକ୍ଷା ଥିଲା ଆମର ମ୍ୟାଡ଼ାମ୍ ରାଣୀଙ୍କର ସିଏ ଟିକେ ଲେଟ୍ରେ ଯେହେତୁ ଉଠେ ତ ସିଏ ତାର କାମ ସାରିକି ହେଉଥିଲା ରେଡ଼ି ତ ସେଠି ସେ ରେଡ଼ି ହେଇଥିଲା ବେଳେ ମାଉସୀ ତାଙ୍କର ବି ରେଡ଼ି ହେଇଯାଇଥିଲା ଆମେ ସମସ୍ତେ ରେଡ଼ି ହେଇକି ଆଉ କିଛି ସମୟ ପରେ ଜଷ୍ଟ ବାହାରି ଯାଇଥିଲୁ ମନ୍ଦିରକୁ ଆଉ ଯେହେତୁ ଏ ବ୍ଲଗ୍ଟା ଶ୍ରାବଣ ମାସର ପ୍ରଥମ ସୋମବାରର ଶିବ ମନ୍ଦିର ତ ପୁରା ଫୁଲ୍ ଭିଡ଼ ହେଇକି ଥିଲା ବହୁତ ସାରା ଲୋକ ଆସିଥିଲେ ମହାଦେବଜୀଙ୍କର ଦର୍ଶନ କରିବା ପାଇଁ ଆଉ ଏପଟେ କିଛିଟା ମଇଁଷି ଆସିଥିବାରୁ ଝିଅ ପୁରା ଡରିକି ମୋତେ ହକ୍ କରି ପକାଇଛି ତାପରେ ଆମେ ଗଲୁ ଟିକେ ସାଇବାବାଙ୍କ ମନ୍ଦିର ସେଠି ଦର୍ଶନ କରିବା ପାଇଁ ସେଠି ଏତେ ଭିଡ଼ ନଥିଲା ତ ସେଠିକାର ଏନ୍ଭାରମେଣ୍ଟ ୱାଓ ଲାଇକ୍ ମାନେ ଏତେ ପିସଫୁଲ୍ ଥିଲା ତ ସେଠିକି ତାଙ୍କ ଦର୍ଶନ ସାରିକି ଆସିଲୁ ଆଉ ଏପଟେ ଦେଖନ୍ତୁ ଝିଅକୁ ମାନେ ଏତେ ଛୋଟ ଏଜ୍ରେ ସେ ଏତେ ମାନେ ପ୍ରଣାମ କରିବା ହେଇଗଲା ଭକ୍ତି କରିବା ହେଇଗଲା ମୋତେ ବହୁତ ବଢ଼ିଆ ଲାଗେ ସତରେ ସବୁ ତାପରେ ଆସିକି ବ୍ରେକଫାଷ୍ଟ କରିକି ମୁଁ ବସି ଯାଇଥିଲି ପଢ଼ିବା ପାଇଁ ତାପରେ ଲଞ୍ଚ ଟାଇମ୍ରେ ମୁଁ ଟିକେ ରୋଷେଇ ଘରକୁ କ'ଣ ଆସିବି ବାପରେ ବାପ ଏତେ ସୁନ୍ଦର ବାସ୍ନା ହେଉଥିଲା କି ମୋ ଭୋକକୁ ଆଉ କଣ୍ଟ୍ରୋଲ୍ କରିପାରିଲିନି ତ ଭାଉଜ ଟିକେ ନିମ୍ବୁ ସର୍ବତ କରିଥିଲେ ତାକୁ ପିଇ ଦେଇକି ଲଞ୍ଚ ଟାଇମ୍ ହେଇଯାଇଥିଲା ତ ଆମେ ସମସ୍ତେ ମିଶିକି ବସି ପଡ଼ିଥିଲୁ ଖାଇବା ପାଇଁ ଆଉ ଲଞ୍ଚଟା ଲିଟରାଲି ମୋତେ ଯେମିତି ଲାଗୁଥିଲା କି ମନ୍ଦିରରୁ କିଛି ପ୍ରସାଦ ଆସିଲା ବେଳେ ବହୁତ ହି ଟେଷ୍ଟି ହେଇଥିଲା ତ ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ ଥ୍ୟାଙ୍କ୍ସ ଫର୍ ୱାଚିଂ ରାଧେ ରାଧେ।